ଅନ୍ନଦା ପ୍ରସାଦ ରାୟ ଜଣେ ମାନବବାଦୀ, ସାରସ୍ୱତ ସାଧକ, ନୀତିନିଷ୍ଠ ରାଜନୀତିଜ୍ଞ ଓ ନିଃସ୍ୱାର୍ଥପର ସମାଜସେବକ ଥିଲେ ବୋଲି ନ୍ୟାୟମୂର୍ତ୍ତି ଚୌଧୁରୀ ପ୍ରତାପ କେଶରୀ ମିଶ୍ର ପ୍ରକାଶ କରିଛନ୍ତି। ସ୍ୱର୍ଗତ ରାୟଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଓଡ଼ିଶା ପ୍ରତିଭା ପୂଜା ସଂସଦ ଆନୁକୂଲ୍ୟରେ ବଙ୍ଗଳାସାହିସ୍ଥିତ ରାମକୃଷ୍ଣ କୁଟୀର ପରିସରରେ ଆୟୋଜିତ ସ୍ମୃତିସଭାକୁ ଉଦ୍ଘାଟନ କରି ଜଷ୍ଟିସ୍ ମିଶ୍ର ତାଙ୍କର ବହୁମୁଖୀ ପ୍ରତିଭା ଓ ବଳିଷ୍ଠ ନେତୃତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। କଟକ ମହାନଗର ନିଗମ ମେୟର ସୁବାସ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ଡକ୍ଟର ସୁଲୋଚନା ଦାସ, ବିଶିଷ୍ଟ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ରାୟ ଜଣେ ମଣିଷ ଭଳି ମଣିଷ ଥିଲେ ବୋଲି କହିଥିଲେ। ସଂସଦର ସଭାପତି ଡକ୍ଟର ସତ୍ୟ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଡାକ୍ତର ଜ୍ଞାନରଞ୍ଜନ ମହାନ୍ତି, ଗୋକୁଳାନନ୍ଦ ପଟ୍ଟନାୟକ, ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଲକ୍ଷ୍ମୀ ମିଶ୍ର, ଇଂ କୃଷ୍ଣ କୁମାର ଦାସବର୍ମା, ସ୍ଥାନୀୟ କର୍ପୋରେଟର ବନଲତା ପ୍ରଧାନ, ଶ୍ରମିକ ନେତା ଉତ୍କଳ ଭୂଷଣ ରାଉତରାୟ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦିଲୀପ କୁମାର ଦାସ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ଆୟୋଜିତ ପ୍ରତିଭା ପୂଜା କାର୍ଯ୍ୟକ୍ରମରେ ପ୍ରବୀଣ ହୃଦରୋଗୀ ରୋଗ ବିଶେଷଜ୍ଞ ଡାକ୍ତର ଜେ ପି ଦାସଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଭକ୍ତିଲତା ରାୟ ଚିକିତ୍ସା ସେବାରତ୍ନ ସମ୍ମାନ, ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କୁ ଅନ୍ନଦା ପ୍ରସାଦ ରାୟ ସାରସ୍ୱତ ସମ୍ମାନ, ରାମଚନ୍ଦ୍ର ଖୁଣ୍ଟିଆ ଓ ସାବିତ୍ରୀ ଚୌଧୁରୀଙ୍କୁ ଅନ୍ନଦା ପ୍ରସାଦ ରାୟ ସେବା ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ବିଦ୍ୟୁତ କୁମାରୀ ଲାଲା ସମ୍ମାନିତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନପତ୍ର ପାଠ କରିଥିଲେ ଓ ଶେଷରେ ଭୁବନାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।